ଗତକାଲି ଯାଜପୁର ଜିଲ୍ଲାରେ 6 ଜଣ କରୋନା ରୋଗୀ ଚିହ୍ନଟ ହେଲା ପରେ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଯାଇଛି। ବିଶେଷ କରି ଦଶରଥପୁରରେ ଏଇ ଗୋଟିଏ ସପ୍ତାହ ମଧ୍ୟରେ 8 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ଗତକାଲି 6 ଜଣ କରୋନା ରୋଗୀ ଦଶରଥପୁର ଚିହ୍ନଟ ହୋଇଛନ୍ତି। ଏବେ ଦଶରଥପୁରଠାରେ ଅଛନ୍ତି ଆମ ନ୍ୟୁଜ୍ ଚ୍ୟାନେଲ ହେଡ୍ ସୁଧାଂଶୁ ରାଉତ। ସୁଧାଂଶୁ, ବର୍ତ୍ତମାନ ଦଶରଥପୁର ସ୍ଥିତି କ'ଣ ଦେଖୁଛ? ହଁ ଅଜୟ, ବର୍ତ୍ତମାନ ଦଶରଥପୁର ବ୍ଲକରେ ଆମେ ପହଞ୍ଚିଛୁ। ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଦଶରଥପୁର ବ୍ଲକରେ ଗତକାଲି ରାତିରେ ଯେଉଁଭଳି ଭାବରେ ସଂଖ୍ୟା 6ରେ ପହଞ୍ଚିଲା, ଯାହାକୁ ରାଜ୍ୟରେ ଶତକକୁ ଛୁଇଁଛି, କେବଳ ଦଶରଥପୁର ବ୍ଲକରେ ଏହି ସଂଖ୍ୟା ବହୁତ ଅଧିକ ରହିଛି। ଯାଜପୁର ବିଧାୟକ ସାରା ଭାରତରେ ଯେତେବେଳେ କରୋନାକୁ ନେଇ ଭୟାବହତା ଆସିଥିଲା, ଯାଜପୁର ବିଧାୟକ, ଯାଜପୁର ଜିଲ୍ଲା ପ୍ରଶାସନ ସମସ୍ତେ ମିଶିକରି ଯାଜପୁରକୁ ଓଡ଼ିଶାରେ ପ୍ରଥମ ଲକ୍ଡାଉନ୍ ଘୋଷଣା କରିଥିଲେ। କିନ୍ତୁ ପଡ଼ୋଶୀ ଭଦ୍ରକର ଯେଉଁ ବୈତରଣୀ ନଦୀ ଅଛି, ସେହିପଟରେ ହିଁ କୋଲକାତାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଗତିବିଧି ସୁବିଧା ହେଉଛି ଆସିବା ପାଇଁ। ସେମାନଙ୍କ ଆସିବା ଦ୍ୱାରା ହିଁ ଦଶରଥପୁର ବ୍ଲକରେ ଏହି ସଂଖ୍ୟା ବାରମ୍ବାର ବଢ଼ିବାରେ ଲାଗିଛି। କିନ୍ତୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସେମାନଙ୍କ କାର୍ଯ୍ୟ ଠିକ୍ କରୁଛନ୍ତି, ଲୋକମାନେ ସଚେତନ ହେଉଛନ୍ତି, କିନ୍ତୁ ପଡ଼ୋଶୀ ପଶ୍ଚିମବଙ୍ଗରୁ ଆସୁଥିବା ଲୋକମାନଙ୍କ ପାଇଁ ହିଁ ଏ ସଂଖ୍ୟା ବାରମ୍ବାର ବଢ଼ିବାରେ ଚାଲିଛି। ଏବଂ ଏମାନଙ୍କୁ ଯେତେ ସଚେତନ କରିଥିଲେ ସୁଦ୍ଧା ସେମାନେ ବେଙ୍ଗଲରୁ ଆସିବା ପରେ ସେମାନେ କ'ଣ ପାଇଁ କ୍ୱାରେଣ୍ଟାଇନ୍ ଦେବାକୁ ଗଲେ ନାହିଁ, ସେମାନେ କାହିଁକି ଲୁଚିକି ରହିଲେ, ଏହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସେମାନଙ୍କ ପାଇଁ ପୁରା ବ୍ଲକବାସୀ ବର୍ତ୍ତମାନ ଚିନ୍ତିତ ହୋଇଛନ୍ତି। ବିଶେଷ କରି ମଙ୍ଗଳପୁର ବଜାର ବର୍ତ୍ତମାନ ସମ୍ପୂର୍ଣ୍ଣ 3 ଦିନ ହେବା ବନ୍ଦ ହେଲାଣି, ଆଜି ମଧ୍ୟ ବନ୍ଦ ରହିଛି। ଏହାକୁ ନେଇ ସ୍ଥାନୀୟ ଲୋକମାନେ ବହୁତ ଚିନ୍ତିତ ଥିଲାବେଳେ ସେମାନଙ୍କ ଟିକେ ଭୁଲ ପାଇଁ ବର୍ତ୍ତମାନ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରେ ଏହି ସଂଖ୍ୟା ବହୁତ ତୀବ୍ର ମାତ୍ରାରେ ବଢି ବଢି ଚାଲିଛି। ହଁ ଅଜୟ, ଇଏ ଥିଲେ ଆମର ସୁଧାଂଶୁ ରାଉତ ଚ୍ୟାନେଲ ହେଡ୍, ଯିଏ ଦେଉଥିଲେ ଦଶରଥପୁରର ତାଜା ସୂଚନା। ଆପଣମାନେ ସମସ୍ତେ ଟେକ୍ନିକ୍ ଖବର ଜାଣିବା ପାଇଁ ଫୋକସ୍ ପ୍ଲସ୍ ଉପରେ ନଜର ରଖୁଥାନ୍ତୁ। ଆମେ ପୁଣି ଅପଡେଟ୍ ନେଇପାରିବୁ। ଧନ୍ୟବାଦ।